ଦେଖନ୍ତୁ, ଗତକାଲି ଆଜି ତିନି ଦିନ ଧରିକିରି ଏଠି ପ୍ରଥମେ ସହରାଞ୍ଚଳର ପ୍ରତିନିଧିମାନଙ୍କର ପ୍ରଶିକ୍ଷଣ ଚାଲୁଥିଲା, ଆଜି ଗ୍ରାମାଞ୍ଚଳ ପ୍ରତିନିଧିମାନଙ୍କର ଗତକାଲିଠୁ ଆଜି ପର୍ଯ୍ୟନ୍ତ ଚାଲୁଛି। ଏଥିରେ ସହରାଞ୍ଚଳରେ ଗ୍ରାମାଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁ ଜନପ୍ରତିନିଧିମାନେ ଜିତିଛନ୍ତି, ସେମାନେ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ନେଇକରି କାମ କରିବେ। ତେଣୁ ଆମେ ଆଜି ଏଠି ଦେଖୁଥିଲୁ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନେ ସୋସିଆଲ ମିଡ଼ିଆରେ ତାକୁ ପକାଉଛନ୍ତି, ତାକୁ କେମିତି ଆହୁରି ବ୍ୟାପକ କରାଯାଇପାରିବ ତା ଉପରେ ମଧ୍ୟ ଏଠି ଆମର ଟ୍ରେନିଂ ଥିଲା। ତେଣୁ ସୋସିଆଲ ମିଡ଼ିଆ ସମାଜ ପରିବର୍ତ୍ତନର ଗୋଟିଏ ମୁଖ୍ୟ ଟୁଲ୍ ଯାହାକି ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି, ତେଣୁ ତା ଦେହରୁ କେହି କାହାକୁ ଅଟକେଇ ପାରିବେ ନାହିଁ। ଯେଉଁ କଥା ବିଭିନ୍ନ ମିଡ଼ିଆରେ ଆସିପାରୁନାହିଁ ତାହା ବିଭିନ୍ନ ଗଣମାଧ୍ୟମରେ ଆସିବ, ସୋସିଆଲ ମିଡ଼ିଆରେ ଆସିବ, ତା'ର ଏକ ଲମ୍ବା ଖସଡ଼ା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଏଠି ପ୍ରସ୍ତୁତ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।